ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଗାମୀ ମାର୍ଚ୍ଚ 17 ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଉଛି। ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲା, ବ୍ଲକ, ପଞ୍ଚାୟତ ସମସ୍ତ ଭାଇମାନଙ୍କୁ ସଚେତନ କରାଯାଉଛି। ସମସ୍ତଙ୍କୁ କୁହାଯାଉଛି ପାଇକ ମେଳି ଟାଇପ୍ରେ ସମସ୍ତେ ଆଜ୍ଞା ପଞ୍ଚାୟତ ସ୍ତରରେ ମେଳି କରିବା ପାଇଁ। ତ କିଛି ଦିନ ହେବ ମୁଁ ଗ୍ରୁପ୍ରେ ପିନ୍ ଦେଉନି କି ଆସୁନାହିଁ, କ୍ଷମା କରିବେ ବନ୍ଧୁ। ତ ମୋର ଜଣେ ସୁଖ ଦୁଃଖରେ ସାଥୀ ହେଉଥିଲେ, ତାଙ୍କର ଦେହାନ୍ତ ହୋଇଛି। ସେ ମୋର ମାଉସୀ ହେବେ। ତ ତେଣୁ ତାଙ୍କ ଦେହାନ୍ତ ପରେ ମୁଁ ବହୁତ ମର୍ମାହତ ହୋଇଛି। ତ ମୋତେ ନିଜକୁ କଷ୍ଟ ହେଉଛି। ଯାହା ବି ହେଉ, ସେଥିପାଇଁ ଆମ ସପରିବାର ମଧ୍ୟ ଦୁଃଖିତ। ତ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ମୁଁ ଏତିକି କଥା କହି ରଖୁଛି, ଆଜି ହେଉଛି ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ। ତ ଆପଣମାନେ ଜାଣିଛନ୍ତି, ଆଜି ଭାଲେଣ୍ଟାଇନ୍ ଡେ ସାରା ଭାରତ ବର୍ଷରେ ସମସ୍ତେ ମନାଉଛନ୍ତି। କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ମୋ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବେ ଗୋଟେ ପୁଲୱାମା ଆଟାକ୍ ହେଇଥିଲା। 40 ଜଣ ଯବାନ ଭାରତରେ ଶହୀଦ ହେଇଥିଲେ। ତା ଭିତରୁ ଓଡ଼ିଆ ଯବାନ ମଧ୍ୟ ଦୁଇ ଜଣ ଶହୀଦ ହେଇଥିଲେ। ତ ଏଇ ଫେବୃଆରୀ 14 ତାରିଖ, ତ ଭାଇମାନେ, ଏଟାକୁ କଳା ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ତେଣୁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେହେତୁ ଜଣେ ଜଣେ ଡ୍ରାଇଭର, ଆମେ ଦାବି କରି ଆସୁଛନ୍ତି ଯେ କି ଆମକୁ ସିପାହୀର ମାନ୍ୟତା ଦିଆଯାଉ, ଦ୍ୱିତୀୟ ସିପାହୀର ମାନ୍ୟତା ଦିଆଯାଉ ବୋଲି। ସରକାର ତାହାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମ କାର୍ଯ୍ୟକଳାପ ଉପରେ ଆମେ ନିଜେ ଧ୍ୟାନ ଦେବା, ସମସ୍ତ ଭାଇମାନଙ୍କୁ ମଧ୍ୟ ସୂଚନା ଦେବା। ତ ଯଦି ଜଣେ ଭାଇ ଶହୀଦ ହେଉଛନ୍ତି, ତାକୁ ମଧ୍ୟ ଆମେ ସଲାମ କରିବା, ସାଲ୍ୟୁଟ୍ କରିବା। ତ ଆଜି ଯେହେତୁ ଶହୀଦର ଦିବସ, କଳା ଦିବସ ଭାରତବର୍ଷ ଘୋଷଣା କରିଛି, ଭାରତ ସରକାର ଘୋଷଣା କରିଛନ୍ତି, ତେଣୁ ଆମେ ଭାଲେଣ୍ଟାଇନ୍ ଡେ ନ ପାଳନ କରି, ପ୍ରେମ ଦିବସକୁ ପାଳନ ନ କରି ଆମେ କଳା ଦିବସ ରୂପେ ପାଳନ କରିବା ଉଚିତ। କାରଣ ଆପଣମାନେ ଜାଣିଛନ୍ତି, ଡ୍ରାଇଭର ଭାଇମାନେ ଆଗରୁ ଅବହେଳିତ ଥିଲେ। ରାସ୍ତାରେ ଯେଉଁଭଳି ଭାବେ ଆକ୍ସିଡେଣ୍ଟ ହେଉଥିଲା, ଭାଇମାନଙ୍କର ଦେହାନ୍ତ ହେଉଥିଲା, କୌଣସି ଭାଇ ଅଟକୁ ନଥିଲେ ଦେଖିକି। କିନ୍ତୁ ଆଜିକା ସମାଜରେ ମହାସଂଘ ଆସିଲା ପରେ ମର ଶରୀରକୁ ନେଇକି ହସ୍ପିଟାଲରେ ପହଞ୍ଚେଇବା ଏବଂ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ଯୋଗାଯୋଗ କରିବା, ଏସବୁ କଥା ହେଇପାରୁଛି। ତେଣୁ ଆମେ ନିଜେ ନିଜେ ସଚେତନ ହେବା ଆବଶ୍ୟକ। ତେଣୁ ମୋର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ତ ସେହି ଭାରତବର୍ଷରେ ଯେଉଁମାନେ ଶହୀଦ ହେଇଛନ୍ତି, 40 ଜଣ ଯବାନ, କଳା ଦିବସ ରୂପେ ଭାରତ ସରକାର ଘୋଷଣା କରିଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଇ ଆଜି ଆମେ କଳା ଦିବସ ପାଳନ କରିବା। ତ ଯଦି ଭୁଲ କହୁଥାଏ କ୍ଷମା କରିବେ, ଯଦି ଠିକ୍ କହୁଥାଏ ମାନିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।